मैंने एक्जिस्टिंग कार्ड होल्डर अच्छा से पारे प्लस जो मान कार्ड नहीं केवल पैन कार्ड आधार कार्ड देते आम चौबीस मस ईएमआई करके दबो प्रोसेसिंग लगे फाइनेंस मात्र 10 मिनट रू 15 मिनट मैक्सिमम लगे 1000 टाँग गैलेक्सी A3 कोर मॉडल मात्र 7000 टाँग ये भी आपंकर फाइनेंस करके नहीं पारे ऑल ओवर इंडिया जो डॉक्यूमेंट हेल्ले भी आम फाइनेंस करके दे स्मार्टफोन किसी पाखे पैसा कम अच्छे टेनसन किसी ना दि वर्ष जीरो इंटरेस्ट आउ जीरो आपणकर कह प्रोसेसिंग फी रे नो कॉस्ट ईएमआई फोन नहीं जाइए लक्ष्मी मोबाइल फोन होता है 9000 टाँग कि 1.5 लाख टाँग फोन फाइनान्स कर नहीं जाइए मात्र 15 मिनिट्रे से भी आधार कार्ड पैन कार्ड देखिए कौटी सब डिटेल्स आगे भिडियो अच्छे कौ फोन प्राइसिंग के पड़ो कौन चार्जेस रोज कौन चार्जेस रोन दु वर्ष फाइनान्स केमी कर नहीं जाइए आसन देखिए भिडियो में शोरूम कौ कौ फोन आप आभेलेबल हो आस नमस्कार फ्रेंड्स मुझे स्वागत करते हैं आम चैनल ओडिया टेक्निक्स को आपड़ जो डिमांड रोज बर्तमान भाई फोन देखा फाइनान्स कर सब मॉडल देखा कौटी कौ स्टॉक अच्छे आसिकी पहुंचे गोटे सेम ता जगार बहुत पुराना जगह सब डिटेल्स आम भाई कहे रेडी अच्छा स्टॉक भी रेड कर रखें आसीसेस टू नहीं कि सामसंग फोन आपल फोन फाइनान्स केमती करें जीरो डिप्रे जीरो इंटरेस्ट सांगे रे, जीरो प्रोसेसिंग फीस सांगे से विषय में भाई कहे के समय भितर फाइनान्स हम जगह कौटी अच्छी डेलीवरी केमी कौन हम कौ प्रडक्ट रोचे केत मिल मार्केट अपेक्षा केत मिले सब जाना आम अच्छे बर्तमान लक्ष्मी मोबाइल जो आम श्रीनगर अच्छी भाई को बहुत बहुत स्वागत आम चैनल को भाई नमस्कार बर्तमान चलिए बहुत बढ़िया चलती है आउ आपण बहुत आम बहुत आपको वेलकम करछु जे आपण लक्ष्मी मोबाइल आसी पहुंचछन्थि बहुत बहुत धन्यवाद भाई आउ एक कथा कोन भाई जो लक्ष्मी मोबाइल रहउछ आमे तो भाई देखिलुनी बहुत दिन एक्चुअली केते दिन हेलाण लक्ष्मी मोबाइल हे गला आज की 20 वर्षर दुकान 20 वर्ष हेलाण 20 वर्षर हे गला माने नोकिया 66812 धरि आरंभ करकि आज आपल 14 प्रो मैक्स नै आज्ञा आपल 14 प्रो मैक्स पर्यंत चली जी आपण भाई केते दिन हेलाण अछन्थि एठी मु रहलिनी एठी 15 वर्ष हेला रहलिनी 15 वर्ष हेला पुरना माने अछन्थि नै पुरना छै एठी हमर प्रॉपर लोकेशन कोठी अछि लक्ष्मी मोबाइल जदि कहबा शहीद नगर रो पुलिस आउटपोस्ट पूरा पाखडा आ टार्गस टेक्नोलॉजी तलडा टेक्नोलॉजी तलडा आ हमर अलगा अलगा जगह रे ब्रांचेस होसी से बिषय रे जानिया शहीद नगर हमर 5टा दुकान पूरा अछि आ केवल शहीद नगर केवल 5टा दुकान अछि आ आमे कस्टमर को केवल हमर भरोसा आ विश्वास दउचु आ सबुट मेन पॉइंट होजी हमर सर्विस कस्टमर को आमे बेस्ट सर्विस दउचु फर्स्ट के जिनसम रोचे कौ जिन आगे भिडियो देखिए पूर्व एमती जबरदस्त मोबाइल भिडियो देखा चाहते हम चैनल ओडिया टेक्निक्स को सब्सक्राइब करेंगे न भूलते इंस्टाग्राम आईडी चैनल को फॉलो करेंगे जदि मोबाइल नाबापी चाहते स्क्रीन ऑलरेडी लक्ष्मी मोबाइल नंबर दे दीजिए वर्किंग टाइम फोन कर रविवार भी खोला रोचे के खोला रोचे सका 10 रु रात 10 आप फेवरेट फोन कौ फोन आपल धला फोन आईटा भी एवं किणिया जो कहते आगुरी स्वप्न थी सी आज स्वप्न है कि ना लोक आसवे सांगे फाइनान्स करेंगे प्रोसेसिंग करेंगे नहीं जी आपोलो भाई कौ मॉडल बर्तमान नुआ आप देखा मिले फोन ये आउ गोटे कथा आप बारंबार रिक्वेस्ट कर गोटे जिनस भी कहीदे ये जो भी जिनस देखते सिल्पैक नुआ फोन बारंबार कहे नुआ फोन से भी फाइनान्स कर आपल फोन भाई कौ मॉडल स्टार्ट होपल रर्तमान स्टार्टिंग हो आईफोन 13 रु आईफोन 13 आपर नो कॉस्ट ईएमआई रोच जीरो डाउन पेमेंट जीरो प्रोसेसिंग जीरो इंटरेस्ट ये जिन सतर रोज लोक आसे कह आमर भाई प्रोसेसिंग फी पड़ीगला ना आम प्रोसेसिंग फी टोटाली नौन पूरा जीरो रोज आउ 24 मस पर्यंत आपर ईएमआई करेंगे जो मैंने एक्जिस्टिंग कार्ड होल्डर जो मैंने एक्जिस्टिंग कार्ड होल्डर अच्छा से पारे
प्लस जो मानकर कार्ड नहीं तंकर केवल पैन कार्ड आधार कार्ड देबे आमे तांको 24 मास ईएमआई करके दबो के सो प्रोसेसिंग लाग जाय फाइनेंस करे मात्र 10 मिनिट रु 15 मिनिट मैक्सिमम लागबो आ सेटा जीरो डीपी हबो कि नै सेटा देखिया पडो जो माने नुवा कार्ड भलो सिविल थिबो आ तांकर क्रेडिट कार्ड थिबो तले जीरो डीपी रे भी हे परिबो जीरो डीपी रे हे परिबो नुवा कार्ड जो माने भी करछन जो माने करछन आ जेमते क्रेडिट कार्ड तो सेमते नै कि जाय परिबे आ डेबिट कार्ड रे भाई ईएमआई सिस्टम डेबिट कार्ड रे भी आमे ईएमआई करके दोजु जहा डेबिट कार्ड रे अछि एचडीएफसी रहौ आईसीसीआई रहौ एलिजिबिलिटी थिओ सेटा भी नो कॉस्ट उथ क्याशबैक 4,000-5,000 आउ जदि आपन अलगा फोन नौ सामसंग से 8,000 पर्यटन भी क्याशबैक रोज 8,000 अफर टू अफर आमर कह मस टू मस भेरी करते जो जिस चलते जहाँ अफर आसा 13 भाई रेट के 64,900 डिस्काउंट करके कौन 69,900 अच्छी तरह प्राइस 5,000 आम इनस्टांट डिस्काउंट दौ ताद आज मोबाइल एक्सचेंज कर तो आम सब बेस्ट प्राइस दौ प्लस एक्सचेंज बोनस 8,000 सागे सागे मात्र 5 मिनट 10 मिनट काम आप आसिक डाटा ट्रांसफर आम एव्रीथिंग पूरा करके दौ 64,900 ईएमआई 2 वर्ष बहुत कम आस आपर जमीक दिनक 90 टाँ पाखापाखि पड़ा आप ईएमआई दिनक 90 टाँ पड़ा से हिसाब से आप भारी कर डाउन पेमेंट भी किसी देदेव आहरी कम डाउन पेमेंट जी देदेव आप ईएमआईटा आहरी कम आउ इंटरेस्ट रेट भी ना इंटरेस्ट जीरो प्रोसेसिंग जीरो 13 भितर 13 प्रो गोटे अच्छे गोल्डन कलर अच्छी हाँ भाई रेट के 13 प्रोटा 13 प्रो मैक्स ये 13 प्रो मैक्स 256 GB यार प्राइस अच्छी 256 GB अच्छी यार प्राइस अच्छी 140,000 टाँग अच्छी 139,900 आम 20,000 टाँग पूरा डिस्काउंट करके देव 120,000 टाँग आपन पाइबे 13 प्रो मैक्स भाई कहबे फाइनेंस केमती कोन होउछि फाइनेंस एथरे भी आपन 24 मास ईएमआई करके नहीं पारिबे इंटरेस्ट नै इंटरेस्ट नै आ एटा होउछि 14 प्रो मैक्स तार ऊपर मॉडल एटा भी 24 मास रहबो नो कॉस्ट ईएमआई 14 प्रो मैक्स भी आपण बिना इंटरेस्ट रे भी आसीबा हमर 13 न कहबा रेंज कहबा 128 हमर स्टार्ट होउ 64,900 तब 256 5 बार सब केते कर 256 GB हेले आ 10,000 टका अधिया पडबा आपनको 74,900 प्राइस रहबो 13 प्रो 13 देखिले 13 प्रो मैक्स देखिले 14 भाई केतना आछ 14 रहबो 74,900 आ आपण एट देख पाथि 14 अछि हमर केते 74,900 नो कॉस्ट ईएमआई एथरे एथरे भी आपण केते सब अछि आज्ञा कलर कलर यार सब कलर अच्छी ब्लू कलर अच्छी ब्लैक कलर अच्छी पर्पल कलर अच्छी व्हाइट कलर भी अच्छी सब कलर आप सब वेरिएंट भी आप पाखे भाई डिस्काउंट करी कौन रेट डिस्काउंट कर डिस्काउंट करी भाई भी रेट कही देते तथा आपंकर ये आम जब कह भाई मैंने अफर में आहरी कम आस अफर आहरी कम आस आप मोबाइल एक्सचेंज कर 8,000 टाँग आरोप अधिक एक्सचेंज बोनस करके दूसरा आप बेस्ट बेनिफिट पाए आउ थे कहते आपोलो जो भी फोन आपड़ ने नुआ फोन ये बर्तमान आप देखते लक्ष्मी मोबाइल जो भी फोन ने फाइनान्स कर जीरो इंटरेस्ट जीरो प्रोसेसिंग जीरो डाउन पेमेंट मात्र घंटा भितर हो जदि आप कार्ड भी ना गोटे थर आसिक चेकआउट करूँ कार्ड ओवर ओडिशा जेकोसी जगह आप डॉक्यूमेंट देपर तापर आसा 40+ भाई रेट के 40+ अच्छी 89,900 5,000 टाँग डिस्काउंट अच्छी 84,900 लास्ट हम से 84,900 जीरो कॉस्ट ईएमआई रहा जीरो इंटरेस्ट जीरो प्रोसेसिंग जीरो डाउन पेमेंट 65,000 नहीं 1,50,000 फोन आप 2 वर्ष फाइनेंस कर नहीं पाए नहीं कि भाई सर 256 GB मॉडल के 256 GB यार मॉडल आसी 94,900 14 प्रो देख दो 14 प्रो रेट के 14 प्रो रेट आसी आप 129,900 एथरे आपनको नो कॉस्ट ईएमआई पूरा रहइबो किछि इंटरेस्ट लागिबनि किछि लागिबनि एथरे आपनको एक्स्ट्रा आहुरी 5,000 डिस्काउंट रहइबो 125,000 आपन एटा फोन पाइबे 256 GB मॉडल 256 GB टा होछि 135,000 आ 10,000 अधिक रहइबो आ हमर 14 प्रो मैक्स टा भई 14 प्रो मैक्स भी सेम 140,000 टका एथरे इंस्टेंट 5,000 टका डिस्काउंट रहइबो ता बाद नो कॉस्ट ईएमआई नो प्रोसेसिंग जीरो सब रहइबो आ मते कोनतो जे सोइन नगर बापूजी नगर रहउछि ये हब माने मेन खणि जागा मोबाइल रो इलेक्ट्रॉनिक्स हो इलेक्ट्रिक जहाँ भी हो लक्ष्मी मोबाइल आसी गोटे लोग कहीं मोबाइल किनबो अलग जगह न जाए आज्ञा आप जो कौन पूरा सत कथा कहते कि लक्ष्मी मोबाइल ये लोक आठ आम ऑनलाइन प्राइस ठारू भी आहुरी कम प्राइस दौ इवन मार्केट भी कंपिटिशन कर मार्केट प्राइस भी आहुरी कम प्राइस दौ सब बेस्ट जिनस है सर्विस आम कस्टमर को सर्विसटा दौ बेस्ट आमर भाई रिपेयरिंग हरिया कौन अच्छी रिपेयरिंग ये आम अच्छी उपरे रिपेयरिंग सप भी अच्छी एक्सेसरी सप भी अच्छी आपड़ मोबाइल किणवे मैंने ये आप टेम्पर्ड ग्लास कवर ब्लूटूथ आउ आप स्मार्ट वॉच सब जिस रोज आप परचेस करके आउ गोटे कथा देखते भाई जो ये कहे बेले बेले कहूँ आम भी देखु
ଅନଲାଇନ୍ ଆପଣ ଏମିତି ଅଭ୍ୟସ୍ତ ହେଇଗଲେଣି ଲୋକମାନେ, ଆଉ ଅଫ୍ଲାଇନ୍ ମାର୍କେଟକୁ ହିଁ ଆସୁନାହାନ୍ତି, ଯାହାଫଳରେ ପ୍ରାଇସିଂ କେତେ କ'ଣ ଡିସକାଉଣ୍ଟ ରହୁଛି ଅଫ୍ଲାଇନ୍ ମାର୍କେଟରେ ସେମାନେ ଜାଣିପାରୁନାହାନ୍ତି। ଆସିକି ଭିଜିଟ୍ କରନ୍ତୁ, ଡାଇରେକ୍ଟ ଆମାଜନ୍ ଖୋଲି ଦେଖନ୍ତୁ, ଭାଇ ଏଇଟା ଏତିକି ଟଙ୍କା ଅଛି, କେତେ ଟଙ୍କାରେ ମିଳିବ ମୋତେ, ତାପରେ ଆସିକି ଜିନିଷ ସବୁ ଜାଣିପାରିବେ। ଆଉ ଆମର ଦେଖିଥିବା ଆଇପ୍ୟାଡ଼ ବି ଅଛି, ଆଇପ୍ୟାଡ଼ କେଉଁ କେଉଁ ମଡ଼େଲ ଅଛି, ରେଟ୍ କେତେ ଆସିବ ଭାଇ? ଆଇପ୍ୟାଡ଼ର ଷ୍ଟାର୍ଟିଂ ମଡ଼େଲ ହେଉଛି ଆଇପ୍ୟାଡ଼ 9th ଜେନେରେସନ୍, 33900 ଷ୍ଟାର୍ଟିଂ। ଆମ ପାଖରେ ଆଇପ୍ୟାଡ଼ 9th ଜେନେରେସନ୍ ଅଛି, 10th ଜେନେରେସନ୍ ଅଛି, ଆଇପ୍ୟାଡ଼ ଏୟାର୍ ଅଛି, ଆଇପ୍ୟାଡ଼ ପ୍ରୋ ଅଛି, ଆଇପ୍ୟାଡ଼ର ସବୁ ଭେରାଇଟି। ୱାଇଫାଇ ମଡ଼େଲ ଅଛି, ୱାଇଫାଇ ମଡ଼େଲ ଅଛି, କେତେ ରେଟ୍ ଅଛି ଭାଇ? ଏଇଟା ଅଛି ଆପଣଙ୍କର ଆଇପ୍ୟାଡ଼ ପ୍ରୋଟା 81900 ଅଛି ଭାଇ। ଦୁଇ ବର୍ଷ ଫଣ୍ଡିଂ ହେବ ନା ବର୍ଷେ? ଏଇଟା ଦୁଇ ବର୍ଷ ପୁରା ଫଣ୍ଡିଂ ହେଇପାରିବ ଆପଣ ସବୁ ସବୁ ଜିନିଷ ଫାଇନାନ୍ସ ହେଇପାରିବ। ଆପଣ ୱାଚ୍ ବି ନିଅନ୍ତୁ, ଆପଣଙ୍କୁ ଦୁଇ ବର୍ଷ ଫଣ୍ଡିଂ ହେଇପାରିବ। ଏୟାରପଡ଼ ବି ନିଅନ୍ତୁ, ୱାଚ୍ କେଉଁ ସିରିଜ୍ ଅଛି ଭାଇ? ୱାଚ୍ର ସିରିଜ୍ ଏସି ଅଛି, ୱାଚ୍ 8 ଅଛି, ୱାଚ୍ ଅଲ୍ଟ୍ରା ବି ଅଛି, ଅଲ୍ଟ୍ରା ସବୁଠୁ ଟପ୍ ମଡ଼େଲ ଅଛି। ଅଲ୍ଟ୍ରାଟା ହେଉଛି 89900 ରହୁଛି, ସେ ବି ଫାଇନାନ୍ସ ହେଇଯିବ ୱିଥ୍ 24 ମାସ, ନୋ କଷ୍ଟ ଇଏମ୍ଆଇ। ଏୟାରପଡ଼ ପ୍ରୋ, ଏୟାରପଡ଼ ପ୍ରୋ ବି 24 ମାସ ରହିବ, ନୋ କଷ୍ଟ ଇଏମ୍ଆଇ, 26900 ପ୍ରାଇସ୍, 26900। ଆଉ ଇଏ ବି ଆପଣ ପ୍ରାୟ ସବୁ ଜିନିଷ ଦେଖନ୍ତୁ ଫାଇନାନ୍ସ ଆପଣଙ୍କର ହେଇଯାଉଛି। ଆପଲ୍ ପ୍ରଡ଼କ୍ଟ ମ୍ୟାକ୍ସିମମ୍ ଆଣ୍ଡ୍ରଏଡ଼୍ରୁ ଯଦି ଅପଗ୍ରେଡ଼୍ କରିବା ପାଇଁ ଚାହୁଁଛନ୍ତି, ଅପଗ୍ରେଡ଼୍ କରିକି ନେଇଯାଇପାରିବେ, ଡାଇରେକ୍ଟ ବି କିଣିପାରିବେ, ସେଲ୍ କରିପାରିବେ ଏଠି ଫୋନ। ଆଜ୍ଞା, ଆପଣ ଚାହିଁଲେ ଯେ ଏକ୍ସଚେଞ୍ଜ ବି କରିପାରିବେ, ଏକ୍ସଚେଞ୍ଜ ବି ହେବ। ଆଜ୍ଞା, ଆସି ଦେଖନ୍ତୁ, ଇଏ ଆମର ଦେଖିବା ଆମର ଆପଲ୍ ସବୁ ପ୍ରଡ଼କ୍ଟ ମୋତେ ଲାଗୁଛି ଆମେ କଭର୍ କରିଦେଲୁ ବୋଧେ ମ୍ୟାକ୍ସିମମ୍। ତାପରେ ଆସିବ ଆଣ୍ଡ୍ରଏଡ଼, ଆଣ୍ଡ୍ରଏଡ଼ ଫୋନ୍ ମେନ୍ ଆପଣ ଲୋକ ବେଶୀ ଖୋଜନ୍ତି ବଜେଟ୍ କାଟେଗୋରୀର, ବଜେଟ୍ କାଟେଗୋରୀ ସାଙ୍ଗ ଆମର ଦରକାର, ସିଏ ବି ଫାଇନାନ୍ସ, ଫାଇନାନ୍ସ ସିଏ ବି ଜିରୋ ଇଣ୍ଟରେଷ୍ଟ ସାଙ୍ଗରେ, ଜିରୋ ଇଣ୍ଟରେଷ୍ଟ ଅଛି କି ନାହିଁ ପଚାରିବା। ଫାଇନାନ୍ସଟା ମେନ୍ ହେଉଛି କମ୍, ଆମର ଆଣ୍ଡ୍ରଏଡ଼ ଯେଉଁ କମ୍ ବଜେଟ୍ ଅଛି ସେଇଟା ହେଉଛି କି ନାହିଁ ଆଗ ପଚାରିଦେବ ଭାଇ। ଲକି ମୋବାଇଲ୍ ଆଣ୍ଡ୍ରଏଡ଼ ମୋବାଇଲ କଥା ଯଦି କହିବା, ସବୁଠୁ କମ୍ ରେଟ୍ରେ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଫୋନ? ସବୁଠୁ କମ୍ ରେଟ୍ ଷ୍ଟାର୍ଟିଂ ହେଉଛି 6200 ଟଙ୍କା। ଆଜ୍ଞା, ଇନଫିନିକ୍ସର ସ୍ମାର୍ଟ 7ST 2GB ରାମ୍, 64GB ଇଣ୍ଟରନାଲ୍, ମାତ୍ର 6200 ଟଙ୍କା ରହିବ ଆପଣଙ୍କ ପ୍ରାଇସ୍। 64GB ମଡ଼େଲ, 64GB ରହିବ। ଇନଫିନିକ୍ସ ଭାଇ ବ୍ରାଣ୍ଡ କହିବେ ଫୋନ କେମିତି କେନ୍ କ'ଣ? ଇନଫିନିକ୍ସ ଭାଇ ଭଲ ବ୍ରାଣ୍ଡ, ମାର୍କେଟରେ ତ ଚାଲିଲାଣି ଆଜିକି 7 ବର୍ଷ 8 ବର୍ଷ ହେଲା, ଚାଲୁଛି ଅଛି, ଦୋକାନରେ ଅଛି, ସେଥିପାଇଁ ଲୋକ ବି ଲୋକ ନେଉଛନ୍ତି ବୋଲି ଆସିକି ସେଲ୍ ହେଉଛି। ହଁ, ଇଏ ଭାଇ ଫାଇନାନ୍ସ ହେବ? ଇଏ ଫାଇନାନ୍ସ ହେଇଯିବ, ଏଥିରେ ଆପଣଙ୍କୁ ଅଳ୍ପ କିଛି ଲାଗିବ, ପ୍ରୋସେସିଂ ଚାର୍ଜେସ୍ ଲାଗିବ, ଡିପି କିଛି ଲାଗିବ ଯଦି ନୂଆ କାର୍ଡ କରୁଛନ୍ତି। ଯଦି ନୂଆ କାର୍ଡ କରୁଛନ୍ତି, ନୂଆ କାର୍ଡ କଲେ ଭାଇ ତତେ ଆପଲ୍ ଫୋନ ଯିଏ ନେଉଛି କେତେ ପରସେଣ୍ଟ ଡିପି ଲାଗିବ? ନୂଆ କାର୍ଡ କଲେ ଆପଣଙ୍କର 10% ଷ୍ଟାର୍ଟିଂ, 10%, ତେଣୁ ଯେଉଁ ବି ଫୋନ ହେବ, ଯେଉଁ ବି ଫୋନ ହେବ, ଲକ୍ଷେ ଟଙ୍କା ହେବ, ଆପଣ 10,000 ଧରିକି ଚାଲନ୍ତୁ, 10-15,000 ସେଇ ଭିତରେ ଆପଣଙ୍କର ରହିବ। ଇଏ ଭାଇ ଆମର ଇନଫିନିକ୍ସ ଆଣ୍ଡ୍ରଏଡ଼ ଫୋନ କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଭାଇ? ଆଣ୍ଡ୍ରଏଡ଼ରେ ଆପଣଙ୍କର ଏଇ ଷ୍ଟାର୍ଟିଂ ମଡ଼େଲ ସବୁ ଆପଣଙ୍କର 6 ମାସରୁ 9 ମାସ 12 ମାସ ପର୍ଯ୍ୟନ୍ତ ହେଇପାରିବ। ଷ୍ଟାର୍ଟିଂ ମଡ଼େଲ ବି ଆପଣ ପଚାରି ଦିଅନ୍ତୁ ଭାଇ, କିନ୍ତୁ ଇଣ୍ଟରେଷ୍ଟ କେଉଁଥିରେ ପଡ଼ିବ ଆଉ କେଉଁଥିରେ ପ୍ରୋସେସିଂ ଫି ପଡ଼ିବ ପଚାରିବାକୁ ଯାଆନ୍ତି, ନ ଭୁଲନ୍ତୁ। ଇନଫିନିକ୍ସ ଦେଖିଦେବେ 10,000 ଭିତରେ ଭାଇ ଆଉ କେଉଁ ଫୋନ ଅଛି ଆପଣଙ୍କର? 10,000 ଆପଣଙ୍କର ସାମସଙ୍ଗ ଆସିବ, ଓପୋର ଆସିବ, ଭିଭୋର ଆସିବ, ଆଉ ରିଏଲମିର ଆସିବ। ଆ ଭିତରେ କେଉଁ ମଡ଼େଲ ଅଛି ଭାଇ 10,000 ଭିତରେ? 10,000 ଭିତରେ ଆପଣ ପାଇଯିବେ ଏଇ ମଡ଼େଲଟା, ରେଡ଼ମି 12 ମଡ଼େଲଟା, ଏଇଟା 10,000 ଆସିଯିବ ଆପଣଙ୍କୁ, 10,000 ଟଙ୍କା। ହଁ, ଆଉ ଗୋଟେ ମଡ଼େଲ ଓପୋର A17K ଆସିଯିବ 10,000। 10,000, ଆଜ୍ଞା। ଆଉ ଆମର ଏପଟେ ବି ଫୋନ ସବୁ ରିଅଲମିର ବି ଆସିଯିବ ଆପଣଙ୍କର C53 ମଡ଼େଲଟା 10,000 ବଜେଟ୍ରେ, ଭିଭୋର Y02T ମଡ଼େଲ ଆସିଯିବ 10,000 ଭିତରେ ଆସିଯିବ। ଫାଇନାନ୍ସ ହେଉଛି ଭାଇ? ଫାଇନାନ୍ସ ବି ହେଉଛି। ଏଥିରେ ପ୍ରୋସେସିଂ ଫି ଲାଗିବ? ଏଥିରେ ପ୍ରୋସେସିଂ ଫି ଅଳ୍ପ ଲାଗିବ, ଅଳ୍ପ ଲାଗିବ। ଆଜ୍ଞା, ଇଣ୍ଟରେଷ୍ଟ ଲାଗିବ? ଇଣ୍ଟରେଷ୍ଟ ଲାଗିବନି, ଖାଲି ପ୍ରୋସେସିଂ ଚାର୍ଜେସ୍ ଲାଗିବ। ଆଉ Y100 କେତେ ଅଛି ଭାଇ? Y100 ଆପଣଙ୍କର ଅଛି 22,999। ତା ପାଖଟା ଭାଇ? ଏଇଟା ହେଉଛି Y56, ଏଇଟା ହେଉଛି 18,999। Y36 କେତେ ଟଙ୍କା ଭାଇ ଦେଇଦେବେ? Y36 ଆପଣଙ୍କର ଆସିଯିବ 14,999। 27 14,999। ଆଉ V27 ଭାଇ? V27 ଅଛି ଆପଣଙ୍କର 32,999। X90 ଆପଣ ଦେଖିପାରିବେ, X90 Pro ଆଭେଲେବୁଲ, X90 ଅଛି, X90 Pro ଆଭେଲେବୁଲ ହେଇଯିବ। X90 ଭାଇ କେତେ ଟଙ୍କା ଅଛି? X90 ଅଛି 59,900। ଭିଭୋ ଭାଇ କ'ଣ ଆମର ଟାଇପ୍ ହେଇଛି? ଭିଭୋ ଆପଣଙ୍କର ଟାଇପ୍, ଆମର ସବୁ ଯେତିକି ବ୍ରାଣ୍ଡ ଅଛି ସବୁ ଫାଇନାନ୍ସ ସହିତ ପୁରା ଟାଇପ୍ ରହୁଛି, ଆଉ ସବୁ ପ୍ରାୟ ମ୍ୟାକ୍ସିମମ୍ 99% ନୋ କଷ୍ଟ ଇଏମ୍ଆଇ। ଆମକୁ ଭିଭୋର ଯେଉଁ ପ୍ରିମିୟମ୍ ଫୋନ ନେବା କେତେ ବର୍ଷ ପାଇଁ ଫାଇନାନ୍ସ ହେବ? ଆପଣଙ୍କର 24 ମାସ ପର୍ଯ୍ୟନ୍ତ ଆମେ କରିକି ଦେଇପାରିବୁ। X90 ଭାଇ କେତେ ଟଙ୍କା ଅଛି? X90 ଅଛି 59,900। ଆଉ ପ୍ରୋଟା? ପ୍ରୋଟା 80,000 ରହୁଛି। ଫୋନ ଆଗ ଦେଖିଦେବା, ତାପରେ ଆସିଛି ଯେଉଁ ଉପରକୁ ବି ଆସିବା, ରିଅଲମିର GT Neo 3 ଭାଇ କେତେ ରେଟ୍ ଅଛି? ରିଅଲମିର GT Neo 3 ଅଛି, ଅଛି ରିଅଲମିର GT Neo 3 29,999 ଅଛି। ଇ ଫାଇନାନ୍ସ ହେବ? ଇଏ ବି ଫାଇନାନ୍ସ ହେବ। କେତେ ବର୍ଷ ପାଇଁ ଫାଇନାନ୍ସ ହେବ? ରିଅଲମି ଆପଣଙ୍କର 12 ମାସ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ। C53 ଭାଇ କେତେ ଟଙ୍କା ରେଟ୍ ଅଛି? C53 ଅଛି 10,000 ଟଙ୍କା ରହିବ, 9,999। 9,999 ଆମର 64GB 128GB। ହଁ, 4GB 128GB ରହିବ। ଆଉ 99 ଭାଇ? 99 ଆପଣଙ୍କର ରହିବ 14,999, 5G ମଡ଼େଲ ରହିବ ଆପଣଙ୍କର। ଆଉ C55 ଭାଇ କେତେ ଟଙ୍କା ଦେଇଦେବେ? C55 ଦେଇଦେବି ଆପଣଙ୍କର 13,999, 13,900 8GB 128GB। 11 Pro 11 Pro ଅଛି ଆପଣଙ୍କର 24,999 ଷ୍ଟାର୍ଟିଂ ମଡ଼େଲ। ଆଉ 11 Pro Plus ଭାଇ କେତେ ଅଛି? 11 Pro Plus ଅଛି ଆପଣଙ୍କର 27,999। 27,900
ଏସବୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ଫାଇନାନ୍ସ ହେବ ସବୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ଫାଇନାନ୍ସ ହେବ ରିଅଲମି ଆସେସରିଜ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି ବର୍ଷ ରିଅଲମିର ଆସେସରିଜ୍ ବର୍ଷ ରହୁଛି ଆପଣଙ୍କର 1500 ଷ୍ଟାର୍ଟିଂ 1500 ହଁ ଏଇଟା ରହିବ ଆପଣଙ୍କର 1500 ଷ୍ଟାର୍ଟିଂ ଫୋନ୍ ସାଙ୍ଗରେ ଡିସକାଉଣ୍ଟ ହେବ ଫୋନ୍ ସାଙ୍ଗରେ ନେଲେ ଆମେ ଡିସକାଉଣ୍ଟ କରିକି ଦେଇଦେବୁ ଡିସକାଉଣ୍ଟ କରିଦେବୁ ଏଇଟା ଆପଣ ଦେଖିଦେଲେ ଆଉ ଏଠି ୱାଚ୍ ବି ଅଛି ରିଅଲମିର ଭାଇ ରିଅଲମି ୱାଚ୍ କେତେ ଆସିବ ରିଅଲମିର ୱାଚ୍ ଆସିଯିବ 3000 ଟଙ୍କା ତାପରେ ଆସି ଅପୋର 58 ଭାଇ କେତେ ଟଙ୍କା ରେଟ୍ ଅଛି 58 ଅଛି 14999 ଏଇଟା ରହିବ 14999 ଆଉ ଇଏ ଅପୋର ଭାଇ ଫାଇନାନ୍ସ କଥା କହିବା ଅପୋର ବି ସେଇ ସେମ୍ ବାଜାଜରେ ଅଛି HDFCରେ ଅଛି IDFCରେ ଅଛି ବେଶୀ ବଜାଜରେ ହେଉଛି IDFC ହେଉଛି ଅପୋର ଭାଇ କ'ଣ ଇଣ୍ଟରେଷ୍ଟ ଲାଗିବ ନା ଅପୋର ବି ଇଣ୍ଟରେଷ୍ଟ ଲାଗିବନି ନୋ କଷ୍ଟ ଇ ଭାଇ ପ୍ରୋସେସିଂ ଲାଗିବନି ଆମେ ବଢ଼ିଆ କଥା A78 ଭାଇ ରେଟ୍ କେତେ ଅଛି A78 ଅଛି 18999 ଆଉ 23ଟା 23ଟା ଅଛି 23999 ଆଉ ଏ 70K 70K ଅଛି 9999 70 ଡିଫରେନ୍ସ କ'ଣ ଭାଇ 70K 70 70K ଏଥିରେ ଆପଣଙ୍କର ଏଇଟା 3GB ରାମ୍ ରହିବ ଏଥିରେ ଆପଣଙ୍କର 4GB ରାମ୍ ରହିବ ତାପରେ ରେନୋ 10ଟା ଭାଇ କେତେ ଅଛି ରେନୋ 10ଟା ଆସିଯିବ 32999 ଆଉ ଆପଣଙ୍କ ଅପୋର ଭାଇ କହିବେ ସବୁ ମଡ଼େଲ ଆଭେଲେବୁଲ ହେଇଯିବ ଅପୋର ସବୁ ମଡ଼େଲ ରେନୋ 10 ପ୍ରୋ 10 ପ୍ରୋ ପ୍ଲସ୍ ବି ଆମ ପାଖରେ ଆଭେଲେବୁଲ ଅଛି ଯେଉଁଟାକି ରେନୋର ସବୁଠୁ ଟପ୍ ମଡ଼େଲ ତାର ପ୍ରାଇସ୍ ରହୁଛି 54999 ତାଦେହରେ ଆପଣଙ୍କର ଯଦି କାର୍ଡ଼ ବି ଅଛି SBI କାର୍ଡ଼ ତାହେଲେ ଆପଣ 4000 କ୍ୟାସବ୍ୟାକ୍ ନେଇପାରିବେ ରେଡ଼ମି ଏଇଟା 12 ଦେଖିଥିଲେ ନୋଟ୍ 12ଟା ଭାଇ ରେଟ୍ କେତେ ଅଛି ନୋଟ୍ 12ର ରେଟ୍ ଅଛି 14999 12ଟା ଭାଇ ତ ଆଗରୁ କହିଥିଲେ 12ର ଏଇଟା ହେଉଛି ଲାଟେଷ୍ଟ ମଡ଼େଲ ପୁରା ଆର 6G ଭେରିଏଣ୍ଟ ଅଛି 13500 ମାତ୍ର ଆଉ ଯଦି 8GB ନେଉଛନ୍ତି ଆପଣଙ୍କର 15500 ଅଛି ଏଇଟା ହେଉଛି ରେଡ଼ମିର ସବୁଠୁ ଲାଟେଷ୍ଟ ମଡ଼େଲ ଭାଇ ଟାଇପ୍ ଅଛି ଟାଇପ୍ ଅଛି ଯେଉଁଟାକି 8GB 256GB ରହିବ କେତେ ଟଙ୍କା ରେଟ୍ ଅଛି 15500 ଇଏ ଭାଇ କେତେ ବର୍ଷ ପାଇଁ ହେବ ଏଇଟା ଆପଣଙ୍କର ବର୍ଷେ ପାଇଁ ହେଇଯିବ 12 ମାସ ପର୍ଯ୍ୟନ୍ତ ହେଇଯିବ ଆଣ୍ଡ୍ରଏଡ଼୍ ଫୋନ ପଚାରି ଦିଅନ୍ତୁ ଭାଇ କେଉଁ ଫୋନର ଇଣ୍ଟରେଷ୍ଟ ରେଟ୍ ଲାଗିବ ଆଉ ଚାର୍ଜେସ୍ ଲାଗିବ ଆଉ କେତେ ଦିନ ପାଇଁ ହେବ ସେଇଟା ପଚାରି ଦେଉଛନ୍ତି ନ ଭୁଲନ୍ତୁ ନୋଟ୍ 12ର ଭାଇ ରେଟ୍ କେତେ ଅଛି ନୋଟ୍ 12ର ପ୍ରାଇସ୍ ଆସିଯିବ ଆପଣଙ୍କର 24999 ପ୍ରାଇସ୍ 24999 ଆଉ ଗୋଟେ କଥା କ'ଣ ଭାଇ ମିର ଯଦି କହିବା ହାଇ ଏଣ୍ଡ୍ ଫୋନ୍ ଆଭେଲେବୁଲ୍ ହେବ ହଁ ହାଇ ଏଣ୍ଡ୍ ଫୋନ୍ ଆଭେଲେବୁଲ୍ ହେଇଯିବ ଏବେ ଲାଟେଷ୍ଟରେ ଲଞ୍ଚ କରିଛି 13 ପ୍ରୋ ମଡ଼େଲ୍ଟା ସେଇଟା ଷ୍ଟକ୍ ଆସିଯିବ ଆଜ୍ଞା ଷ୍ଟକ୍ ଆସିଲେ ଆମେ ଦେଇଦେବୁ ମେନ୍ କଥା କ'ଣ ମୁଁ ଆପଲ୍ ଗୋଟେ ଜିନିଷ ପଚାରିବାକୁ ଭୁଲି ଯାଇଛି ସେ ତ ଚାର୍ଜର ଦେଉନି ଚାର୍ଜର ଯଦି ଗୋଟେ ଲୋକ ଫୋନ୍ ସାଙ୍ଗରେ କିଣିବ ଭାଇ କେତେ କ'ଣ ଆସିବ ରେଟ୍ ତାକୁ ଚାର୍ଜର କଷ୍ଟ ରହୁଛି 1900 ଆମେ ଆପଣଙ୍କୁ 1700 ଦେଇଦେବୁ 20W 20W ୱିଥ୍ ଆପଲ୍ ଓରିଜିନାଲ୍ ବର୍ଷେ ୱାରେଣ୍ଟି ରହିବ ଅଲ୍ ଓଭର୍ ୱାର୍ଲଡ୍ 1500 ହେବ ନାହିଁ 1500 ହେବନି ଭାଇ 1600 1700 ପୁରା ଫାଇନାଲ୍ ଫାଇନାଲ୍ ନାହିଁ ତାପରେ ୱାନ୍ପ୍ଲସ୍ ଯେଉଁ ଆଣ୍ଡ୍ରଏଡ଼୍ର ରାଜା ୱାନ୍ପ୍ଲସ୍ ଏଠି ଦେଖିପାରୁଥିବେ ନର୍ଡ଼ C3 ଲାଇଟ୍ ଅଛି ଆଉ ସି ଥ୍ରୀ ଅଛି ଆଉ ଆପଣଙ୍କ C3 ଲାଇଟ୍ ଭାଇ କେତେ ଅଛି C3 ଲାଇଟ୍ ଅଛି 8GB 256GB ହଁ 21999 21999 ୱାନ୍ପ୍ଲସ୍ ଭାଇ ଫାଇନାନ୍ସ କେତେ ୱାନ୍ପ୍ଲସ୍ରେ ଫାଇନାନ୍ସ ହେଇଯିବ ଆପଣଙ୍କର 12 ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ 12 ମାସ ସେଇ ହିସାବରେ ଆପଣ EMI କାଲକୁଲେଟ୍ ହେବ ଆଉ ୱାନ୍ପ୍ଲସ୍ରେ ମେନ୍ ହେଲା ଆପଣଙ୍କର ଯଦି ICICI କ୍ରେଡିଟ୍ କାର୍ଡ଼ ଅଛି ଆପଣ ଏଥିରେ 5000 ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି ୱାନ୍ପ୍ଲସ୍ ଯେଉଁ ବଜେଟ୍ ଅଣ୍ଡର ବଜେଟ୍ କହିବା 20-25000 ଭିତରେ କେଉଁ ଫୋନ୍ ଆସିଲେ ଲୋକ ବେଶୀ 20-25000 ଆସିଯିବ ଆପଣଙ୍କର ନର୍ଡ଼ C2 ଲାଇଟ୍ ମଡ଼େଲ୍ ଗୋଟେ ଆସୁଛି 17999 ମାତ୍ର ଆଉ ଗୋଟେ ଆସୁଛି ନର୍ଡ଼ C3 ଲାଇଟ୍ 19999 C3ଟା ଭାଇ କେତେ ଅଛି C3ଟା ଅଛି 26999 ଟେନାର୍ଟା ଭାଇ କେତେ ଟଙ୍କା ଦେଇଦେବେ ଟେନାର୍ଟା ଅଛି ଆପଣଙ୍କର 34999 ଏଥିରେ 3000 ଡିସକାଉଣ୍ଟ ଅଛି ତ 32ରେ ଆପଣ ପାଇଯିବେ 11R ଆପଣଙ୍କର ଅଛି 16GB 256GB ଯେଉଁଟାକି ଆପଣଙ୍କର ହେଉଛି 44999 ତା ଦେହରେ 1000 ଡିସକାଉଣ୍ଟ ଅଛି କାର୍ଡ ଅଫର 23999 ହଁ 11R ଅଛି ଆପଣଙ୍କର 16GB 256GB ଏଇଟା ପ୍ରାଇସ୍ ରହୁଛି ଆପଣଙ୍କର 62000 ଏଥିରେ ଆପଣଙ୍କର 2000 ଡିସକାଉଣ୍ଟ ଅଛି 10 ପ୍ରୋଟା ଅଛି ଏଥିରେ ଏଇଟା ଆପଣଙ୍କର ରହୁଛି 67000 ଏଥିରେ ଆପଣଙ୍କର 10000 ଡିସକାଉଣ୍ଟ ରହୁଛି ତା ବାଦ ବି ଆପଣ ଆମଠୁ ଏକ୍ସଚେଞ୍ଜ ବୋନସ୍ ଅଫର୍ ବି ନେଇପାରିବେ 8000 ପର୍ଯ୍ୟନ୍ତ ଅଛି ଏଠି ଟିକେ ଆମର ଦେଖିଦେବା ୱାନ୍ପ୍ଲସ୍ର ଭାଇ କହିବା କେତେ କ'ଣ ଆସୁଛି ଭାଇ ଇଅର ବର୍ଷଟା ୱାନ୍ପ୍ଲସ୍ର ଏଇଟା ହେଉଛି ପ୍ରିମିୟମ୍ ବଡ୍ସ ଯେଉଁଟାକି ପ୍ରାଇସ୍ ରହୁଛି 10000 ଆଜ୍ଞା ଇଏ ବି ଫାଇନାନ୍ସ ହେବ ଇଏ ବି ଫାଇନାନ୍ସ ହେଇଯିବ ଇଏ ଇଣ୍ଟରେଷ୍ଟ ଲାଗିବ ଭାଇ ଏଇଟା ଇଣ୍ଟରେଷ୍ଟ ଲାଗିବ ଲାଗିବ ହଁ ଆସେସରିଜ୍ରେ ଇଣ୍ଟରେଷ୍ଟ ଲାଗିବ ଆଉ ୱାନ୍ପ୍ଲସ୍ ନଡ଼ ବୋର୍ଡ଼ ଗୁଡ଼ା ଭାଇ କେତେ ଆସୁଛି ନଡ଼ ବୋର୍ଡ଼ ଏଇଟା ଆପଣଙ୍କର ରହିବ 2699 2699 ଏ ଡିସକାଉଣ୍ଟ ବି ହେବ ଡିସକାଉଣ୍ଟ ହେଇଯିବ ତାପରେ ଏଠି ୱାଚ୍ ବି ଅଛି ୱାନ୍ପ୍ଲସ୍ର ଭାଇ ରେଟ୍ କେତେ ଅଛି ଏଇଟା ଅଛି 4999 4999 ଏଥିରେ ବି ଡିସକାଉଣ୍ଟ କରାଯିବ ଲୋକ କହିବେ ଏତେ ଫୋନ୍ ଦେଖିଲାଣି ମେନ୍ ଫୋନ୍ କାହିଁ ସାମସଙ୍ଗ ଫୋନ୍ ସେଇପଟେ ଥୁଆହେଇଛି ଆସନ୍ତୁ ଦେଖିଦେବା ଆଉ ସାମସଙ୍ଗର ଭାଇ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି କେତେ ଟଙ୍କା ଫୋନ୍ରୁ ଫାଇନାନ୍ସ ଷ୍ଟାର୍ଟ ହେଉଛି ସାମସଙ୍ଗର ସବୁ ମଡ଼େଲ୍ ଫାଇନାନ୍ସରେ ହେଇପାରିବ ତା'ର ଷ୍ଟାର୍ଟିଂ ରେଞ୍ଜ ହେଉଛି 7000 7000 ଗ୍ୟାଲେକ୍ସି A3 କୋର୍ ମଡ଼େଲ୍ ଆଜ୍ଞା ମାତ୍ର 7000 ଏଇଟା ବି ଆପଣଙ୍କର ଫାଇନାନ୍ସ କରିକି ନେଇପାରିବେ ଅଲ୍ ଓଭର୍ ଇଣ୍ଡିଆ ଯେକୌଣସି ଡକ୍ୟୁମେଣ୍ଟ ହେଲେ ବି ଆମେ ଫାଇନାନ୍ସ କରିକି ଦେଇଦେବୁ
ଆଉ ସବୁଠୁ ଆମର କହିବା ଷ୍ଟାର୍ଟିଂ ମଡ଼େଲରେ ସାମସଙ୍ଗର ଏବେ ବହୁତ ରେଟ୍ରେ ଲଞ୍ଚ ହେଇଥିଲା କିନ୍ତୁ ଏବେ ପ୍ରାଇସିଂ ବହୁତ ଡ୍ରପ୍ ହେଇଛି ନାଇଁ କି ଭାଇ ଏସବୁ କେତେ ମଡ଼େଲ ଅଛି 128 ବାଲା ଅଛି ଏଇଟା 128 ଜିବି ରହୁଛି ଆପଣଙ୍କର ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି 26,000 ଟଙ୍କା ଆପଣଙ୍କ ପାଖରେ ଯଦି କାର୍ଡ଼ ଅଛି କ୍ରେଡିଟ୍ କାର୍ଡ଼ ତାହେଲେ ଏଇଟା ଆପଣ 26,000 ଟଙ୍କାରେ ନେଇପାରିବେ S20 FE 5G ମଡ଼େଲ ଲାଟେଷ୍ଟ ମଡ଼େଲ ଯେଉଁଟା କଲର୍ ଭାଇ ଅଲଗା ଅଲଗା ମିଳିବ କଲର୍ ସବୁ ଅଲଗା ଅଲଗା ହେଇଯିବ ଆପଣଙ୍କୁ ଗ୍ରୀନ୍ କଲର୍ ମିଳିଯିବ ବ୍ଲୁ କଲର୍ ମିଳିଯିବ ଏଇଟା ସ୍ନାପଡ୍ରାଗନ୍ ପ୍ରୋସେସର୍ ଇଏ ଭାଇ କହିବେ ଚାର୍ଜର୍ କଥା ଚାର୍ଜର ଭିତରେ ରହୁଛି ପୁରା ଏଇ ମଡ଼େଲରେ ଚାର୍ଜର ଦଉଛି 15 ୱାଟ ଦଉଛି 25 ୱାଟ ଦଉନି 25 ୱାଟ ଦଉନି ଏବେ ଚାର୍ଜର ଭାଇ କେତେ ରେଟ୍ ଅଛି 25 ୱାଟ ସାମସଙ୍ଗର 25 ୱାଟ ହେଉଛି 1699 ଟଙ୍କା ଆମେ ଆପଣଙ୍କୁ 1200 ଟଙ୍କାରେ ଦେବୁ 45 ୱାଟ ରହୁଛି 3500 ମାତ୍ର 3500 ଆମେ ଆପଣଙ୍କୁ 3200 ୱିଥ୍ କେବୁଲ ଦେଖନ୍ତୁ ଆପଣ ଯେଉଁ ଭାବୁଥିବେ ଯେଉଁ ଫୋନରେ ଯେଉଁ କେବୁଲ ଆସୁଛି ସେଇଟା 45 ୱାଟରେ ସପୋର୍ଟ କରିବନି 45 ୱାଟ ନେବେ ମାନେ ସେ କେବୁଲଟା ମଷ୍ଟ ଦରକାର ମଷ୍ଟ S21 FE ଅଛି ଆମର ଏକ୍ସିନସ୍ ବାଲାନ ସ୍ନାପଡ୍ରାଗନ୍ 888 ଏବେ ଲାଟେଷ୍ଟ ଜଷ୍ଟ ଲଞ୍ଚ ହେଇଛି ଆସିକି ଲକ୍ଷ୍ମୀ ମୋବାଇଲରେ ପହଞ୍ଚାଇଛି ଆସିକି ଡାଇରେକ୍ଟ ବି କିଣିପାରିବେ କେତେ ଟଙ୍କାର ଭାଇ ମିଳିବ ଏଇଟା ଆପଣଙ୍କର 49999 ଅଛି ତା ସହିତ 5,000 ଟଙ୍କାର ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଛି ତ 44999 ରହିବ ତା ବାଦ ବି ଆମେ ଷ୍ଟୋର୍ ଡିସକାଉଣ୍ଟ ସ୍କିମ୍ ଭାଇ କେମିତି କ'ଣ ଅଛି ନୂଆ ଫୋନ୍ ଏଥିରେ ଆପଣଙ୍କର ଫାଇନାନ୍ସ ଅଫର୍ରେ ନେଇପାରିବେ ନୋ କଷ୍ଟ EMI ଆଉ ସ୍ନାପଡ୍ରାଗନ୍ 888 ଅଛି 256 GB ଷ୍ଟୋରେଜ୍ ଅଛି IP68 ଡଷ୍ଟ ୱାଟର ରେଜିଷ୍ଟାନ୍ସ ବି ଆପଣଙ୍କୁ ମିଳିଯିବ ତାପରେ ଯିବା ପ୍ରିମିୟମ୍ ଫୋନ୍ ଆମକୁ ଭାଇ Flip 5 ଯେଉଁ ଜେଲ୍ Fold 5 ଅଛି ଷ୍ଟକ୍ କେମିତି କ'ଣ ଆଭେଲେବୁଲ୍ ଅଛି ବର୍ତ୍ତମାନ ଲକ୍ଷ୍ମୀ ମୋବାଇଲରେ Fold 5 ପୁରା ଫୁଲ୍ ଷ୍ଟକ୍ ଅଛି ଆମ ପାଖରେ Fold 5 ନେଇପାରିବେ Flip 5 ଅଛି ବି ଷ୍ଟକ୍ ଅଛି ଆମ ପାଖରେ ଏଇଟା ଲାଟେଷ୍ଟ ମଡ଼େଲ୍ ହେଉଛି Fold 5 ମଡ଼େଲ୍ ଏଇଟା ହେଉଛି 155,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି 256 GB ଲୋକ କହିବେ ଭାଇ ଆମେ ସେତେବେଳେ ବୁକିଂ କରିଥିଲେ ଟିକେ ଭଲରେ ମିଳିଥିଲା ବୁକିଂ ଯେତେବେଳେ କରିଥିଲେ ଆପଣଙ୍କର 512 GB 155,000 ମିଳିଥିଲା ସେମ୍ ପ୍ରାଇସ୍ ଏବେ 512 GB ରେଟ୍ କେତେ ଅଛି ଏବେ 512 GB 165 10,000 ଅଧିକା ଯେ ବୁକିଂ କରିନାହାନ୍ତି 10,000 ଟଙ୍କା ଅଧିକ ଦେଇ ନେବେ ଆଉ ତାପରେ S23 ଦେଖିଦେବେ S23 ଭାଇ ରେଟ୍ କେତେ ଅଛି S23 ରେଟ୍ ଅଛି 75,000 128 GB 75,000 ତା ଦେହରେ ଆପଣଙ୍କୁ ପାଖାପାଖି 15,000 ଟଙ୍କା ପାଖାପାଖି ଡିସକାଉଣ୍ଟ ପାଇଯିବେ ଆପଣ 15,000 ଡିସକାଉଣ୍ଟ ପାଇଯିବେ ଖାଲି ନର୍ମାଲ ଆଉ କାର୍ଡ଼ ତାପରେ ଅଛି ହଁ ସବୁ ମିଶାଇକି S23 Plus ଭାଇ ରେଟ୍ କେତେ S23 Plus ର 512 GB ଅଛି 105,000 ପାଖାପାଖି ଆପଣ 18,000 ଟଙ୍କାର ଡିସକାଉଣ୍ଟ ତା ଦେହରେ ପାଇଯିବେ ଆପଣ କାର୍ଡ଼ ମିଶାଇକି ଆଉ ଆମର S22 ମଡ଼େଲ କିଛି ଅଛି ଭାଇ S22 ଏବେ ଆଉ ଆସୁନି ଷ୍ଟକ୍ ଏବେ ଆସୁନି ଯିବା S23 Ultra ପାଖ କେଉଁ କେଉଁ କଲର୍ ଅଛି ଭାଇ ଭ୍ୟାରିଏଣ୍ଟ ସବୁ ରେଟ୍ କେତେ ଅଛି S23 Ultra ଆପଣ ବ୍ଲାକ୍ କଲର୍ ପାଇଯିବେ ଗ୍ରୀନ୍ କଲର୍ ପାଇବେ କ୍ରିମ୍ କଲର୍ ପାଇବେ ସବୁ କଲର୍ ଅଛି ଆମ ପାଖରେ ଆପଣଙ୍କର 256 GB ଭେରିଏଣ୍ଟ ପାଇବେ 512 GB ପାଇବେ 256 କେତେ ଅଛି 256 ଅଛି 125,000 ଏଥିରେ ଆପଣଙ୍କର କାର୍ଡ଼ ଅଫର୍ ସହିତ ଆପଣଙ୍କୁ ଡିସକାଉଣ୍ଟ ମିଳିଯାଉଛି 18,000 ଟଙ୍କା
ତା ବାଦେ ବି ଆମେ ଷ୍ଟୋର୍ ଡିସକାଉଣ୍ଟ କରିକି ଦେଉଛୁ। କାର୍ଡ ଡିସକାଉଣ୍ଟ କହୁଛନ୍ତି କାର୍ଡରେ ଭାଇ, କେଉଁ କାର୍ଡରେ ମିଳୁଛି ସେଇଟା? HDFC କ୍ରେଡିଟ୍ କାର୍ଡରେ। ଯାହାର ନଥାଉ ନଥିଲେ ଆପଣ ଆମକୁ କ୍ୟାସ୍ ଦେଇଦେବେ, ଆମେ କାର୍ଡ କରିକି ଆପଣ ଡିସକାଉଣ୍ଟ ଦେଇଦେବୁ। ଏମିତି ଜିନିଷ ଅଛି? ହଁ, ଭଲ କଥା। କଷ୍ଟମରକୁ ଆମେ ଫେରେଇବୁନି, ଯେତେ ବେଷ୍ଟ ପ୍ରାଇସ୍ ହବ ଲୋଏଷ୍ଟ ପ୍ରାଇସ୍ ହବ ଆମେ କରିକି ଦେବୁ। ଆଉ ଫ୍ଲିପ୍4 ଭାଇ କେତେ ରେଟ୍ ଅଛି? ଫ୍ଲିପ୍5 ତ ଫ୍ଲିପ୍5 ତ ଲଞ୍ଚ ହେଇଗଲା, ଫ୍ଲିପ୍4 ପ୍ରାଇସ୍ ଡ୍ରପ୍ ହେଇଛି ନା ନାହିଁ? ନାହିଁ, ପ୍ରାଇସ୍ ଡ୍ରପ୍ ହେଇନି। ଏଥିରେ ଆପଣଙ୍କର ୱାଚ୍ ଅଫର୍ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆପଣ 3000 ଟଙ୍କାରେ ସାମସଙ୍ଗର Galaxy 4 କ୍ଲାସିକ୍ ୱାଚ୍ ନେଇପାରିବେ। ରେଟ୍ କେତେ ଅଛି ଫ୍ଲିପ୍4? ରେଟ୍ ଅଛି 90,000 ଅଛି, ଅପଗ୍ରେଡ୍ ଅଫର୍ 7,000 ଟଙ୍କା ଅଛି, କାର୍ଡ଼ରେ ବି ଆହୁରି 5,000 ଟଙ୍କା ଡିସକାଉଣ୍ଟ ଅଛି। ଫ୍ଲିପ୍5 ଭାଇ ରେଟ୍ କେତେ ଅଛି? ଫ୍ଲିପ୍5 ଅଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା 256 256 ଯିବେ। ଏଥିରେ ବି ଚାର୍ଜର ଆସୁନି? ଏଥିରେ ବି ଚାର୍ଜର ଆସୁନି, କିନ୍ତୁ ଏଥିରେ ଆମେ ଚାର୍ଜର ସହିତ ଆପଣଙ୍କୁ ଦେଇପାରିବୁ ଫ୍ରି ଅଫ୍ କଷ୍ଟ। ପ୍ରିମିୟମ୍ ଫୋନରେ ଆପଣ ସାମସଙ୍ଗର ଚାର୍ଜର ଆମେ ଫ୍ରି ଅଫ୍ କଷ୍ଟରେ ଦେବୁ। କେତେ ୱାଟ୍ ଦେଉଛନ୍ତି? 25 ୱାଟ୍। 25 ୱାଟ୍ ମାନେ ସେଟା କମ୍ପଲସରି? କମ୍ପଲସରି। ଆଉ ଫୋଲ୍ଡ 5 ଭାଇ କେତେ ରେଟ୍ ଅଛି? ଫୋଲ୍ଡ 5 ଅଛି ଲକ୍ଷେ 55। ଲକ୍ଷେ 55 ଲକ୍ଷେ 55, ତା ଦେହରେ ଆପଣଙ୍କର ଡିସକାଉଣ୍ଟ ପାଖାପାଖି ହେଇଯିବ 15,000 ଟଙ୍କା ପାଖାପାଖି ଡିସକାଉଣ୍ଟ ହେଇଯିବ। 15,000 ଟଙ୍କା। ଆଉ ଆମର କହିବା ଭାଇ, ଏଇ ଯେଉଁ ପ୍ରିମିୟମ୍ ଫୋନ୍ ଭାଇ 2 ବର୍ଷ ହେବ ସାମସଙ୍ଗର ଫାଇନାନ୍ସ ହେବ, ଯାହାର କାର୍ଡ଼ ନଥିବ କାର୍ଡ଼ ଯିଏ କରେଇବ ତାର ବି ହେଇପାରିବ? ହଁ, ଯାହାର କାର୍ଡ଼ ନାହିଁ ଆମେ ବି କାର୍ଡ଼ କରେଇକି ଦେଉଛୁ। କେବଳ ପ୍ୟାନ୍ କାର୍ଡ଼ ଦେବେ, ଆଧାର କାର୍ଡ଼ ଦେବେ, ଆଉ ଆପଣଙ୍କର ବ୍ୟାଙ୍କ ଏ ଟି ଏମ୍ କାର୍ଡ଼ ଯେଉଁଟାକି ନାଚ ମ୍ୟାନେଜ୍ ପାଇଁ ଦରକାର ହେଉଛି ଏ ଟି ଏମ୍ କାର୍ଡ଼, ସେଇଟା ଦେଲେ ଆମେ ଆପଣଙ୍କୁ କରିକି ଦେଇଦେବୁ। ମାତ୍ର 5 ମିନିଟ୍ 10 ମିନିଟ୍ ଲାଗିବ, ଆମେ ଫାଇନାନ୍ସ କରିକି ଦେଇଦେବୁ। ଆଉ ଆମର ଯେଉଁଟା କହିବେ ବଜେଟ୍ ଫୋନ୍ ରହୁଛି, କେତେ ବର୍ଷ ଫାଇନାନ୍ସ ହେଉଛି? ବଜେଟ୍ ଫୋନ୍ ଆପଣଙ୍କର ମ୍ୟାକ୍ସିମମ୍ 12 ମାସ ରହିବ, 12 ମାସରୁ 15 ମାସ ପର୍ଯ୍ୟନ୍ତ ରହିବ। 15 ମାସ। ହଁ, ଆଉ ଜିନିଷ ସବୁ ଡିଟେଲ୍ସ ବୁଝିଦିଅନ୍ତୁ ଭାଇ, ଯେମିତି କହିଲେ ଡକୁମେଣ୍ଟ ବି ଆପଣ ସେଇ ଡକୁମେଣ୍ଟ ବି ନେଇ ଆସନ୍ତୁ। ଆଉ ଆପଣଙ୍କ କହିବେ ଯଦି ପ୍ରିମିୟମ୍ ଫୋନ୍ ନେଉଛନ୍ତି ମାନେ କାର୍ଡ଼ ନାହିଁ, ନୂଆ କାର୍ଡ଼ ବନେଇବେ, ଦେନ୍ କିଛି ଆପଣ DP ଲାଗିପାରେ? ହଁ, ନାଇଁ ନାଇଁ, ଯଦି ଆପଣଙ୍କର ଭଲ ସିଭିଲ୍ ଅଛି ତାହେଲେ DP କମ୍ ଲାଗିବ। ଧର ଭାଇ, ଏଇ ଫୋନ୍ଟା ଜଣେ ନେଉଛି, ଟୋଟାଲି କାର୍ଡ଼ ନାହିଁ ତାର, ସେ ବଜାଜ କାର୍ଡ଼ କରିବ, କେତେ ଟଙ୍କା DP ଲାଗିବ? ଏଇ ଫୋନ୍ଟା ଯଦି ନେବେ, ବଜାଜ କାର୍ଡ଼ ଯଦି ନେବେ, ବଜାଜ କାର୍ଡ଼ରେ କରିବେ, ସେଇ 7,000 ପାଖାପାଖି ଡାଉନ୍ ପେମେଣ୍ଟ ଲାଗିବ। 7,000। ହଁ, ୱାନ୍ସ କାର୍ଡ଼ ହେଲା ମାନେ ତାପରେ ଷ୍ଟାର୍ଟ ହେଇଯିବ। ଏଇଟା ଭାଇ କେତେ ବର୍ଷ ଫାଇନାନ୍ସ ହେବ? ଏଇଟା ଆପଣଙ୍କର 15 ମାସ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ। 15 ମାସ। ତ ଆଜି ଆମେ ଥିଲୁ ଲକ୍ଷ୍ମୀ ମୋବାଇଲ୍ରେ। ଏଣ୍ଡ କରିବା ପୂର୍ବରୁ କିଛିଟା ଆମର ଆସେସ୍ ହେଇଯାଉଛି, ସେଇଟା ଦେଖିଦେବା। Galaxy Buds 2 Pro'ଟା ଭାଇ ରେଟ୍ କେତେ ଅଛି? ଏଇଟା 18,000 ଟଙ୍କା ଅଛି, ଏଥିରେ 3,000 ଟଙ୍କା ଡାଇରେକ୍ଟ ଡିସକାଉଣ୍ଟ, 15,000 ଟଙ୍କାରେ ଆପଣ ପାଇବେ। 15,000 ଟଙ୍କା। ଫୋନ୍ ସାଙ୍ଗରେ ନେଲେ ନା ଖାଲି ନେଲେ ବି? ଫୋନ୍ ସାଙ୍ଗରେ ନିଅନ୍ତୁ, ଖାଲିରେ ନିଅନ୍ତୁ, ଯେମିତି ନେଲେ ବି ଆମେ ଡିସକାଉଣ୍ଟ ଦେବୁ। ଆଉ Buds 2'ଟା? Buds 2'ଟା ଆପଣଙ୍କର ଅଛି 12,000 ଟଙ୍କା, ଏଥିରେ ଆପେ 50% ଡିସକାଉଣ୍ଟ, 6,000 ଟଙ୍କାରେ ଆପଣ ପାଇବେ। ଆଉ ସାମସଙ୍ଗର ଭାଇ ୱାଚ୍ ଗୁଡ଼ା କେତେ ରେଟ୍ ଅଛି? ସାମସଙ୍ଗର ୱାଚ୍ ଅଛି ୱାଚ୍ କ୍ଲାସିକ୍, ଯେଉଁଟାକି ଲାଟେଷ୍ଟ ମଡ଼େଲ୍ ଏବେ ଲଞ୍ଚ କରିଛି। ଏଇଟା ପ୍ରାଇସ୍ ରହୁଛି ଆପଣଙ୍କର 33,000। 33,000 ଟଙ୍କା। ଆଉ ତା ପାଖ ମଡ଼େଲ୍ଟା? ଏଇଟା ଆପଣଙ୍କର 6 ମଡ଼େଲ୍ଟା ରହୁଛି, ୱାଚ୍ 6 ମଡ଼େଲ୍ଟା, ଏଇଟା ଆପଣଙ୍କର 30,000 ରହୁଛି। 30,000 କିଛି ଡିସକାଉଣ୍ଟ ହେବ? ଫୋନ୍ ସାଙ୍ଗରେ ନେଲେ ଡିସକାଉଣ୍ଟ କରିଦେବୁ, ସେମିତି ନେଲେ ବି ଡିସକାଉଣ୍ଟ କରିକି ଦେବୁ। ତା ପାଖରେ ଟାବଲେଟ୍ ବି ଅଛି, S9 Plus ଅଛି, S8 ଅଛି। S8 ଭାଇ କେତେ ଅଛି? ଟ୍ୟାବ୍ S8 ଅଛି 71,000। ଫାଇନାନ୍ସ କେତେ ବର୍ଷ ହେବ? ଫାଇନାନ୍ସ 24 ମାସ ପର୍ଯ୍ୟନ୍ତ କରିକି ଦେବୁ। 24 ମାସ ହେବ? ଇଏ ବି ସେ ଜିରୋ ସବୁ ଜିରୋ ଜିରୋ ଇଣ୍ଟରେଷ୍ଟ ଜିରୋ ପ୍ରୋସେସିଂ। ଟାବଲେଟ୍ ମାନେ କହିବେ ପୁରା ଧରିବେ ଆପଣ, ଲାଗିବନି ସାମସଙ୍ଗର, ପୁରା ଆପଲ୍ ଟ୍ୟାବ୍ ଭଳିଆ ଫିଲ୍ ହେବ, ଆଇପ୍ୟାଡ଼୍ ଭଳିଆ ଏମିତି ଏବେ ବନାଉଛି ନା କି ଭାଇ? ପୁରା ସ୍ଲିମ୍ ରହୁଛି। ଆଉ ଆପଣ ପୁରା ମେଟାଲ୍ ବଡ଼ି ବି ମିଳିଯିବ, ମେଟାଲ୍ ବଡ଼ି ସହିତ ପୁରା ସ୍ଲିମ୍ ରହିବ, ତା ସହିତ ପେନ୍ ବି ଦେଉଛି। ଏସ୍ପେନ୍ ନାଇଁ କି? ହଁ। ରେଟ୍ କେତେ ଅଛି ଭାଇ S9 Plus'ଟା? 96,000 ରହୁଛି ଏଇଟା। 96,000। 96,000 ରହୁଛି, ମାକ୍ସିମମ୍ 15,000 ଟଙ୍କା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଡିସକାଉଣ୍ଟ କରିକି ଦେବୁ ଏଥିରେ। 15,000। ଏଇଟା ଆପଣଙ୍କର 55,000 ଅଛି, ଏଥିରେ ବି ଆପଣଙ୍କୁ ପାଖାପାଖି 8,000 ଟଙ୍କା ପାଖାପାଖି ଡିସକାଉଣ୍ଟ ପାଇଯିବେ ଆପଣ। 55। ଆଜି ଆମେ ଥିଲୁ ଲକ୍ଷ୍ମୀ ମୋବାଇଲ୍ରେ। ଭାଇ ନାଁ କ'ଣ କହୁଛି? ମୋ ନାଁ ହେଉଛି ସୁଶାନ୍ତ। ଭାଇଙ୍କୁ ନାଁଟା ଫାଷ୍ଟ ପଚାରିବେ, ଭୁଲି ଯାଇଥିଲି, ବହୁତ ବହୁତ ସରି। ଆଉ ସୁଶାନ୍ତ ଭାଇ ଆମ ସାଙ୍ଗରେ ଆଜି ଥିଲେ, ସବୁ ଡିଟେଲ୍ସ ଦେଖେଇଲେ ଫୋନ୍ଠୁ ନେଇ ଆମର ମେନ୍ ଫୋନ୍ଟା ଆମେ ଦେଖିବାକୁ ଭୁଲି ଯାଇଛୁ, ଆମର ପିକ୍ସେଲ୍ ଫୋନ୍ଟା ଦେଖିବାକୁ ଭୁଲି ଯାଇଛୁ। ପିକ୍ସେଲ୍ ଭାଇ ରେଟ୍ କେତେ କ'ଣ ଅଛି? ମାନେ ଆଣ୍ଡ୍ରଏଡ଼୍ରେ ଚାହୁଁଛନ୍ତି କ୍ୟାମେରା ଫୋନ୍ ନେବି, ମୁଁ ଆପଲ୍କୁ ସିଫ୍ଟ ହେବିନି, ଫୋନ୍ ଆପଣଙ୍କ ପାଇଁ ଆଗରେ ଥୁଆ ହେଇଛି। 6S ଭାଇ ରେଟ୍ କେତେ ଅଛି? 6S ଅଛି 29,999। ଆର ସ୍କିମ୍ କେମିତି କ'ଣ ଅଛି? ଏଥିରେ ସ୍କିମ୍ ସେଇଟା ଫାଇନାନ୍ସ ସହିତ ଟାଇପ୍ ନାହିଁ, ଏଥିରେ ଆପଣ ନେଲେ ଏଥିରେ ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ପଡ଼ିବ, ପ୍ରୋସେସିଂ ବି ପଡ଼ିବ, ପ୍ରୋସେସିଂ ବି ପଡ଼ିବ। 7S ଭାଇ କେତେ? 7S ଅଛି 43,999। 43,999। 43,999। 128 GB। 7 Pro? 7 Pro ଅଛି 79,999। 7 ଅଛି? 7 ଅଛି 59,900 ଆସିଯିବ। ମଡ଼େଲ ଆପଣ ଯେମିତିଆ ମଡ଼େଲ ଚାହିଁବେ ଫାଇନାନ୍ସ କରିକି ଆସିକି ନେଇକି ଯାଇପାରିବେ। ତଥାପି ଭାଇ ଆମର କହିବେ, ଯେଉଁମାନେ କାର୍ଡ଼ ନାହିଁ ତାଙ୍କର କେତେ ପରସେଣ୍ଟ ଲୋକଙ୍କର କାର୍ଡ଼ ହେଇଯାଉଛି? କାର୍ଡ଼ ମ୍ୟାକ୍ସିମମ୍ ଲୋକଙ୍କର କାର୍ଡ଼ ହେଇଯାଉଛି। ହଁ, ଆମ ପାଖରେ ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍ ଅଛି, ଯେମିତିକି ବଜାଜ ହେଲା, IDFC ହେଲା, HDFC ହେଲା, HDB ହେଲା, ହୋମ୍ କ୍ରେଡ଼ିଟ୍ ହେଲା, ଆଉ କୋଟାକ୍ ଫାଇନାନ୍ସ, ସବୁ ପ୍ରକାର ଫାଇନାନ୍ସ ଆମେ ଅଛୁ, ଯେମିତିଆ ଲୋକ ହଉ ଆମେ ଆପଣଙ୍କୁ ଫାଇନାନ୍ସ କରିକି ଦେବୁ। ସୁଶାନ୍ତ ଭାଇ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ସବୁ ଫୋନ୍ ଯେତିକି ରହିଲା ଫାଇନାନ୍ସ କରିକି ନେଇଯାଇପାରିବେ।
କିଛି ପଇସା ନ ଆଣିକି ବି ଆମେ ଫାଇନାନ୍ସ କରି ନେଇକି ଯାଇପାରିବୁ। ଯଦି ଫାର୍ଷ୍ଟ ଟାଇମ୍ କାର୍ଡ କରୁଛନ୍ତି କିଛିଟା ପଇସା ଦେବାକୁ ପଡ଼ିବ, ଯେଉଁଟା ପ୍ରାକ୍ଟିକାଲ କଥା ସେଇଟା କୁହାହେଉଛି। ଲୋକେସନ କହିଦିଅନ୍ତୁ ଲୋକମାନେ ଆସି କେମିତି ପହଞ୍ଚିବେ। ଲୋକେସନ ହେଲା ଶହୀଦ ନଗର ଆଜ୍ଞା, ପୋଲିସ ଆଉଟପୋଷ୍ଟ ନିୟର ଲକ୍ଷ୍ମୀ ମୋବାଇଲ, ଆମର ରହୁଛି ସପ୍। 20 ବର୍ଷର ଆମର ଦୋକାନ, 20 ବର୍ଷ ଦୋକାନ, କେବଳ ବିଶ୍ୱାସରେ ଆମେ ଦୋକାନ ଚଲେଇଛୁ। ଦୋକାନ ବିଷୟରେ ଆପଣଙ୍କୁ ଭଲ ପାଇବା ଯଦି ଆଗକୁ ମିଳିବ, ଆପଣଙ୍କ ଘର ପାଖରେ ଷ୍ଟୋର୍ ଖୋଲିବାର ବି ଚାନ୍ସେସ୍ ରହୁଛି। ଆଉ ଆମର ଶହୀଦ ନଗରକୁ ଛାଡ଼ିକି ଆଉ କେଉଁଠି ଅଛି? ଆମର କେବଳ ଶହୀଦ ନଗର, କେବଳ ଶହୀଦ ନଗର ଅଛି। ପୁରା ମାଡ଼ିକି ବସୁଛନ୍ତି ଶହୀଦ ନଗରକୁ, ପୁରା ଘାଣ୍ଟୁଛନ୍ତି। 20 ବର୍ଷ ହେଲାଣି, ଲୋକମାନେ ବି ଅଲରେଡ଼ି ଜାଣିଛନ୍ତି। ଲକ୍ଷ୍ମୀ ମୋବାଇଲ ପଚାରି ଦିଅନ୍ତୁ, ଟାର୍ଗୋସ୍ ଟେକ୍ନୋଲୋଜି ତଳେ ହିଁ ଅଛି, ତଳେ ହିଁ ଅଛି। ରବିବାର ରହୁଛି, ଆଉ ଆମ ଲୋକମାନେ ଆସିଲେ ଭଲ ଡିସକାଉଣ୍ଟ ହେବ ନା? ନିଶ୍ଚୟ ଡିସକାଉଣ୍ଟ ହେଇଯିବ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ତାପରେ ଜିନିଷ ଜାଣିପାରିବେ। ଏକ୍ସଚେଞ୍ଜ ଅଛି, ଏକ୍ସଚେଞ୍ଜ କରି ଆଣ୍ଡ୍ରଏଡ଼୍କୁ ସିଫ୍ଟ କରିପାରିବେ, ଆପଲ୍କୁ ସିଫ୍ଟ କରିପାରିବେ। ପ୍ରାଇସିଂ କେମିତି ହେଲା କମେଣ୍ଟ କରିବାକୁ ଦିଅନ୍ତି, ନ ଭୁଲନ୍ତି। ଆଉ ଆମର କହିବା ଲକ୍ଷ୍ମୀ ମୋବାଇଲ କେଉଁ ମୋବାଇଲ ଖୋଜୁଛନ୍ତି ଦେଖିବାକୁ ପାଇଲେନି, କମେଣ୍ଟ କରିବାକୁ ଦିଅନ୍ତି, ନ ଭୁଲନ୍ତି। ଆସି ଫୋନ କମେଣ୍ଟ କଲେ ସେ ଫୋନ ଆସିକି ପହଞ୍ଚିବ। ଆଗକୁ ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ହେପନ୍ତ ସୁଶାନ୍ତ ଭାଇ ମୁରଲୀ, ଲକ୍ଷ୍ମୀ ମୋବାଇଲ ଶହୀଦ ନଗରରୁ ନମସ୍କାର। ନମସ୍କାର।